ଜୟ ଜଗନ୍ନାଥ ଫ୍ରେଣ୍ଡ। ସକାଳୁ ସକାଳୁ ମୁଁ ବାହାରିଥିଲି ବ୍ଲଡ଼ ଟେଷ୍ଟ ପାଇଁ। କାଳେ ରାସ୍ତାରେ ବର୍ଷା ହେବ, ସେଥିପାଇଁ ଛତା ଧରି ଯାଇଛି। ଏପଟେ ଦେଖନ୍ତୁ ରାସ୍ତାର ଭ୍ୟୁ କେମିତି ଅଛି। କୁହୁଡ଼ିଆ କୁହୁଡ଼ିଆ ପାଗ କରିଛି, ସକାଳ ଟାଇମ୍, ସେଥିପାଇଁ ଏତେ ଗାଡ଼ି ତ ନଥିଲା ରାସ୍ତାରେ। ଆଉ ଏପଟେ ଯାଇକି ପହଞ୍ଚିଗଲୁ ଆମେ ବ୍ଲଡ଼ ଟେଷ୍ଟ ଦେବା ପାଇଁ। ମୋ ତ ଏଇଟା ଅଭ୍ୟାସ ହେଇଗଲାଣି ବ୍ଲଡ଼ ଟେଷ୍ଟ ଦେବା, ଆଉ ଡର ବି ଲାଗୁନାହିଁ। ପ୍ରଥମେ ଯେତେବେଳେ ମୋତେ ଛୁଞ୍ଚି, ସିରିଞ୍ଜ ଦେଖିଲେ ଡର ଲାଗୁଥିଲା, କିନ୍ତୁ ଏବେ ମୋର ଏସବୁ ନିତିଦିନିଆ ହେଇଗଲାଣି ଆଉ ଏତେଟା ଡର ବି ଲାଗୁନାହିଁ ମୋତେ। କାହିଁକି ନା ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋର ତ ସବୁବେଳେ, ମାନେ ମାସରେ ଦୁଇଥର ବ୍ଲଡ଼ ଟେଷ୍ଟ ହେଉଛି। ବ୍ଲଡ଼ ଟେଷ୍ଟ ଆମର ସରିଗଲା। ତାପରେ ଆମେ ଏପଟେ ପଳେଇ ଆସିଲୁ ପରିବା ମାର୍କେଟକୁ। ପନିପରିବା ସରିଯାଇଥିଲା ଘରେ, ସେଥିପାଇଁ କିଛି ପନିପରିବା ନେଇ ଆସିଲୁ। ବାଇଗଣ ସବୁ ବଛା ବଛି ଫାଷ୍ଟ କରାହେଇଥିଲା। ବାଇଗଣ ଆଣିଲା ପରେ କିଛି ସେପଟେ ନଡ଼ା ଛତୁ ଥିଲା, ଛତୁ ବି ଆଣିଥିଲୁ ଆଉ କିଛି ଚୁଇଁ ଆଣିଥିଲୁ। ଏପଟେ ପୁଣି ଆସିଲା ବେଳକୁ ରାସ୍ତାରେ ପୁଣି ବର୍ଷା ଟିକେ ପକେଇଲା, ତ ଟିକେ ମଜାମସ୍ତି ହେଇଗଲା। ବର୍ଷା ଜମା ଆମର ପିଛା ଛାଡ଼ୁନଥାଏ। ଆଜି ସକାଳୁ ବର୍ଷା ହେଉଛି। ଦେଖନ୍ତୁ, ପୁଣି ଥରେ ବର୍ଷା ଆମକୁ ରାସ୍ତାରେ ପାଇଗଲା। ତ ଏତେ ବର୍ଷାରେ ତ ଛତା ବି, ପବନ ବି ଯେହେତୁ ହେଉଥିଲା, ଛତା ବି ଉଡ଼େଇ ନେଇଯାଉଥିଲା। ସେଥିପାଇଁ ଆମେ ଗୋଟେ ବସ୍ ଷ୍ଟାଣ୍ଡରେ ଯାଇକି, ବସ୍ ଷ୍ଟପ୍ରେ ଯାଇକି ବସିଗଲୁ ଆଉ ଏଇଠି ହିଁ ଭିଡ଼ିଓଟି ଶେଷ କରିଦେଇଥିଲୁ।